तीन नंबर विशिष्ट प्रश्नमाली जहाँकि 30टी शब्द मध्य उत्तर लिखापी कहुई लेखा लेखक सूचना 1 नंबर उत्तर 2 नंबर। तो प्रथम प्रश्न रही कलिकती धुआपत्र नाम बालेश्वरी बोली कहीं कहुला। तो गल्प गाल्पी परिचय देवे मुझे कहूना से समय कलिकतार धुआपत्र बालेश्वरी जहाज आसूला। बालेश्वर शगड़े उत्कल समस्त स्थान को चालना होता से समस्त उत्कले कलिकता धुआपत्रार नाम बालेश्वरी थिला। गोपाल किपरि महाजन बलरामकर कलिकता गदी में पहुँची। महाजन बलराम रांक घर जाजपुर कौन एक गाँव को जाइतला बेले 10-12 वर्षर छेउंड पिला भाव में गोपाल गाँव में बुलूला। जाति पुओटा अनस्था होई बुलुची देखी महाजन दयाकोरी सांगरे नेइथिले ओ गोपाल कलिकता गदी में पहुँची। केउ कथा को हेज न थाई बाबू बलराम गदी बंद करी उठी जाइथिले। महाजन बाबू बलराम जड़े सौदागर ठारू 5टी अबकारी मोहर किणिथिले एवं सेथिपाई तांको मन खुशी थिला कारण से ही मोहर को बाक्सरे रखी पूजा करने को चाहिए। मात्र अन्यमनस्क भाव में मोहरटी को तले थोई देइथिले एवं सेही कथा को देह न थाई बाबू बलराम गदी बंद करी उठी जाइथिले। केउ कथा कलिकतार सबु गदीर दस्तूर बोली कहुई। सबु गदीर दस्तूर होउची रूपा बंधा हुकारे भटर भटर करी गुड़ा को पीउथिले महाजन माने। सेमानक आगरु 2 कड़ा कणा कौड़ी बंधा ब्राह्मण हुक्का कायस्थ हुक्का नवशाखा हुक्का कंसा बैठरे थुआ होइथाए। बलराम काहेकि गोपाल को दंड जाए अनैथिले। बाबू बलराम अबकारी मोहर खोजाखोजी करुवा समय गोपाल हसी हसी मोहर अच्छी बोली कहिथिला। बाबू धाई आसी गोपाल को कुंढाई पकईथिले। गोपाल मोहर काढ़ी देई पाइबार हाल सबू कहिबारु गोपाल सहायता पाई बाबू बलराम गोपाल को दंड जाए अनाइथिले। नेक्स्ट देइछि गोपाल प्रति बलराम को श्रद्धा संपर्क में कौन कहुई। गोपाल बाबूंकर मोहर पाई देवा दिन ठारू से तुछाटारे 10 थर गोपारे गोपारे डाक पकाउथिले। भोजन समय गोपाल अबखुरारे जल थोई नदेले बाबू को भल लगे नहीं। बाबू को बिड़िया गोपाल भांगी देउथिला ओ सेज देउथिला। बाबू गोपाल को एहीपरि श्रद्धा करुथिले। केउ परिस्थिति में गोपाल रंधाबड़ा दायित्व नहीं। हठात दिने रोसैया ब्राह्मण बाबू को सिंधुकरू 500 टंका चोरी कर पलाई जाइथिले। बाबू बंगाली ब्राह्मण हाथरू खाआंती नहीं। एड़े चंचल ओडिया ब्राह्मण मिलवा असंभव। एही परिस्थिति में बाबू ठारू अनुमति पाई गोपाल रंधाबड़ा दायित्व नहीं। बेपार रे गोपाल किपरि बाबूंकर डाहाण हाथ होइथिला। गोपाल रोसई सहित माल किणा बिका साहाय्य करुथिला। ता सहित बाबू बहुत थर देखिले गोपाल को बेपार कहीं ठकी देवे नहीं। तेणु आग अपेक्षा बेसी 2 पैसा लाभ हुए। फरे गोपाल आउ रोसैया न होई बाबूंकर बेपार डाहाण हाथ होइथिला। बाबू गोपाल चंद्र महापात्र केउ कथा सबू संधान करी बुझीथिले। बाबू गोपाल चंद्र महापात्र संधान करी बुझीथिला जे मोतीहार पवन अंचल जो सब हलदी धुआपत्र सरका आसे ताहाको चाषीठारू किणे बुला बेपारी। से बिके पाइकरा को पाइकरा हाथरू किणे गोदामवाला। दंडीदार ता पाखरू माल किणी चालाना दिए। कलिकतार माल पहुँचला बेलू 3टा हाथ में लाभ लगी जाए। महापात्र अनुमति घेनी सानबाबू गोपाल चंद्र कौन करथिला। महापात्र अनुमति घेनी सानबाबू सीधा ठिकणा जगह अर्थात चाषी मान पाखु चलीगले। मझे आउ काहारी को नगा न रखी चाष मुंडे चाषी मान ठारू सौदा किणिथिले। एपरि 2 वर्ष काम करने पूर्व अपेक्षा 2 गुण लाभ होइथिला। बड़े एबे तुनी होई गादी रे माला गड़ाउथांती कहा प्रसंग रे कुहाଯାଇଛି बा केउ प्रसंग रे कुहाଯାଇଛି। चाषी गणर माल किणिबा परे आग अपेक्षा 2 गुण लाभ होला। फरे महापात्र आउ चाकर न होई लाभर 4 80 भाग हेले। एहीपरि 5-7 वर्ष काम करी गदीर सबु मामलत तहबिल चाबी महापात्र हाथ में रहिला। फरे बड़े आमर बलराम बाबू कथा कुहाଯାଇଛି। बड़े केवल तुनी होई गदी रे बसी माला गड़ाउथिले। नहीं राजीव संपर्क में अश्लील कथाटी कौन थिला। राजीवर पाठपढ़ा संपर्क में अवधान तारीफ करते नहीं जावाकू कही। मात्र असल कथाटी थिला राजीव भारी दुष्ट चाटशाला बड़ उत्पाद करे। अवधान सांगे भी से तोखड़ मुखड़ करे। बड़ लोक पुओ जमीदार पुओ बोली अवधान किसी कहीपारती ना बरं डरी जाती।
ବାପ ପୁଅ ଦୁହିଁଙ୍କ ମନ କାହିଁକି ଖୁସି ହୋଇଥିଲା। ଗୋପାଳ ବାବୁ ପୁଅକୁ ପାଠ କଥା ପଚାରିବାରୁ ପାଠ ନ ପଢ଼ୁଥିଲେ ମଧ୍ୟ ବାପାଙ୍କୁ କୌଣସି ପ୍ରକାର ରାଜୀବ ଭୁଲାଇ ଦେଇଥିଲା। ଇଂରାଜୀରେ ଗୋଟିଏ ପାସ୍ ଅଛି ବୋଲି ଗୋପାଳ ମହାପାତ୍ରଙ୍କୁ ଶୁଣେଇଥିଲେ। ପୁଅକୁ କହିଲେ ବେଶୀ ପାସ୍ କରି ପକା, ଯେତେ ଟଙ୍କା ଲାଗିବ ଲାଗୁ। ଏଥିରେ ବାପ ପୁଅ ଦୁହିଁଙ୍କ ମନ ଖୁସି ହୋଇଥିଲା। ବାବୁ ରାଜୀବଙ୍କ ଇଂରାଜୀ ପାଠପଢ଼ାର ପରବର୍ତ୍ତୀ ଘଟଣା କ'ଣ ଥିଲା? ବାବୁ ରାଜୀବଙ୍କ ଇଂରାଜୀ ପାଠପଢ଼ାର ପରବର୍ତ୍ତୀ ଘଟଣା, ସେ ବହୁତ ସଭା ସମିତିରେ ଉପସ୍ଥିତ ହେଲା। ଥିଏଟର ଆଉ ସୁସ୍ଥାନ କୁସ୍ଥାନ ଭ୍ରମଣ କରି ପକ୍କା ହୋଇଗଲା। ସମାଜ ପରିବର୍ତ୍ତନ ପାଇଁ କୁସଂସ୍କାର ବିମର୍ଦିନୀ ଓ ନାରୀ ସ୍ୱାଧୀନତା ବିବର୍ଦିନୀ ସଭା କରି ସୁବେୟକୁ ନିଜେ ବହନ କରିଥିଲା। ପିତାଙ୍କ ମୃତ୍ୟୁ ପରେ ରାଜୀବଲୋଚନ କ'ଣ କହିଥିଲେ? ପିତାଙ୍କ ମୃତ୍ୟୁ ପରେ ରାଜୀବଲୋଚନ କ'ଣ କହିଥିଲେ? ପିତାଙ୍କ ମୃତ୍ୟୁ ପରେ ଡାକ ପକାଇ କାନ୍ଦିବା ଗୋଟିଏ କୁସଂସ୍କାର ବୋଲି ରାଜୀବ କହିଥିଲେ। ଶୋକ ପ୍ରକାଶ ଲାଗି ସଭାରେ 3 ଦିନ ବକ୍ତୃତା ଦେବା ସହିତ ହାତରେ ଖଣ୍ଡେ କଳାକନା ସେ ବାନ୍ଧିଥିଲେ। ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା ଗୋଟିଏ କୁସଂସ୍କାର ଏବଂ ସଭାଗୃହରେ ଭୋଜି, ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବ ବୋଲି ସେ କହିଥିଲେ। ନେଇଯାଇଛି ମହାଜନ ବାବୁ ରାଜୀବଙ୍କ ଭବିଷ୍ୟତ ପାଇଁ କ'ଣ ଚିନ୍ତା କରିଥିଲେ? ବଳବାବୁ ରାଜୀବଙ୍କୁ ପିତୃ କାର୍ଯ୍ୟର ଉତ୍ତରାଧିକାରୀ ହେଉ ବୋଲି ଇଚ୍ଛା କରିଥିଲେ। ଯେହେତୁ ସେ ଏଠି ଇଂରାଜୀ ପାଠ ପଢ଼ିଛି, ସେଥିପାଇଁ ଆଶା କରିଥିଲେ ବାପାଙ୍କ ଠାରୁ ବଳିଯିବ। ମହାଜନ ପାଖରେ ବସାଇ କାମ ଶିଖାଇବା ପାଇଁ ଲାଗିଲେ ଏବଂ ଶିଖାଇବା ପାଇଁ କର୍ମଚାରୀମାନଙ୍କୁ ଉପଦେଶ ଦେଲେ। ବାବୁ ରାଜୀବ ଗଦିରେ ବସିବାର ପରିଣତି କ'ଣ ହୋଇଥିଲା? ବାବୁ ରାଜୀବଙ୍କୁ ଗଦିରେ ବସାଇବାକୁ ଚାହିଁଲେ ମଧ୍ୟ ତାଙ୍କର ବସିବାକୁ ମନ ନଥିଲା। ମହାଜନ ଧରାଧରି କରି ବସାଇଥିଲେ। କାମରେ ମନ ନଥିଲା। ମଙ୍ଗଳବାର ଓ ଶନିବାର ରାତିରେ କୁଆଡ଼େ ଚାଲି ଯାଉଥିଲେ। ବଳବାବୁ ମନେ କଲେ ହାତରେ ପାଇଟି ପଡ଼ିଲେ ହୁଏତ ବାଟକୁ ଆସିବ। ମାତ୍ର ଯେଉଁ କାମ ଦେଲେ ଲାଭ ମୂଳରୁ ତୁଟି କରି ବସିଲା। ବାବୁ ରାଜୀବଙ୍କ ମନରେ କେଉଁ କଥାଟା ଲାଖି ଯାଇଥିଲା? ଲାଗ ଯୋଡ଼ାଏ ସଭାରେ ସମ୍ପାଦକ ଅନୁପସ୍ଥିତ ରହିବାରୁ ସଭ୍ୟମାନେ ଅସନ୍ତୁଷ୍ଟ ହେଲେ। ଅନୁପସ୍ଥିତିର କାରଣ ସେମାନେ ଜାଣିପାରି ସଭାରେ ସ୍ୱାଧୀନତା ବିଷୟରେ କହିଲେ। ଶିକ୍ଷିତ ଜମିଦାର ସନ୍ତାନ ପକ୍ଷରେ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ। ବକ୍ତୃତା ସହିତ କବିତା ପାଠରେ ମଧ୍ୟ ସେଇ କଥା କହିଲେ। ରାଜୀବ ବାବୁଙ୍କ ମନରେ ଏକଥାଟା ଲାଗିଗଲା। ଗଙ୍ଗାଧର ମହାନ୍ତିଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ମହାନ୍ତି ଠିକ୍ ନିରୂପିତ ବେଳରେ ନୂଆ ଜମିଦାରଙ୍କୁ ଗାଦିରେ ବସାଇ ଦେଲେ। ତାଲୁକ କିଣା ଦିନଠାରୁ ମହାନ୍ତି ସେଠ ପାଞ୍ଜିଆ କାମରେ ଥିଲେ। ସେ ଥିଲେ ବିଶ୍ୱାସୀ କାମିକା ଲୋକ, ସାଆନ୍ତାଣୀଙ୍କର ଡାହାଣ ହାତ। ତାଙ୍କ ଯତ୍ନରେ ଜମିଦାରୀ ଖୁବ୍ ବଢ଼ିଛି। ଜମିଦାର ସବୁଦିନ କଲିକତାରେ ରହୁଥିବାରୁ ସାଆନ୍ତାଣୀ ଏହାକୁ ଧରି ସବୁ ମାମଲତ ବୁଝୁଥିଲେ। ଜମିଦାରଙ୍କ ଆହ୍ୱାନରେ ଶାମପୁର ଗ୍ରାମରେ କ'ଣ ଘଟିଥିଲା? ନୂଆ ଜମିଦାରଙ୍କ ଆହ୍ୱାନରେ ଶାମପୁର ଗ୍ରାମରେ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକମାନଙ୍କୁ ନେଇ କଚେରୀ ଘରେ ସନ୍ଧ୍ୟା ସମୟରେ ପ୍ରଥମ ସଭା ବସିଲା। ସେଥିରେ ଏ ଦେଶର ଦୁଃଖ ଦୁର୍ଦ୍ଦଶାର ମୂଳ ହେଉଛି କୁସଂସ୍କାର ଓ ନାରୀମାନଙ୍କୁ ଗୃହ କୋଣରେ ଲୁଚାଇ ରଖିବା ବୋଲି କହିଥିଲେ। ନୂଆ ଜମିଦାରଙ୍କ ଆଦ୍ୟ ବକ୍ତୃତାର ସାରମର୍ମ କ'ଣ ଥିଲା? ନୂଆ ଜମିଦାରଙ୍କ ଆଦ୍ୟ ବକ୍ତୃତାର ସାରମର୍ମ ଥିଲା, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ହେଉଛି ମୂର୍ଖତା, କୁସଂସ୍କାର, ଅବଳା, ଭଗିନୀମାନଙ୍କୁ ଘର ଭିତରେ ଲୁଚାଇ ରଖିବା। ଏ ସମସ୍ତ ଦୂର କରିବା ପାଇଁ ସର୍ବାଗ୍ରେ ଉଚିତ। ବାବୁ ହରିବୋଲ କାହିଁକି ଚାକିରି ଛାଡ଼ି ଦେଇଥିଲେ? ବାବୁ ହରିବୋଲଙ୍କ ମତରେ ସେ ବିଦୁପୁର ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ଥିଲେ। ସେଠାକାର ପିଅନ ଓ ଅନ୍ୟାନ୍ୟ କର୍ମଚାରୀ ବଡ଼ ଚୋର ଥିଲେ। ବାବୁ ସେମାନଙ୍କୁ ଶାସନ କରିବାରୁ ସେମାନେ ସରକାରୀ ତହବିଲର 1624 ଟଙ୍କା ଚୋରି କରି ବାବୁଙ୍କ ନାମରେ ଦେଲେ। ବାବୁ ବିରକ୍ତ ହୋଇ ପରା ଅଧୀନରୁ ଚାକିରି ଛାଡ଼ି ଦେଇଥିଲେ। ହରିବୋଲ ବାବୁ କାହାର ସମ୍ପାଦକ ହୋଇଥିଲେ ଓ ତାଙ୍କ ଦାୟିତ୍ୱରେ ସଭାର କାର୍ଯ୍ୟ କିପରି ଚାଲିଥିଲା? ହରିବୋଲ ବାବୁ ଜମିଦାରଙ୍କ ଦୃଷ୍ଟିରେ ଯୋଗ୍ୟ ଲୋକ ହୋଇଥିବାରୁ ସେ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବର୍ଦ୍ଧିନୀ ଆମର ସଭାର ସମ୍ପାଦକ ଥିଲେ। ପ୍ରତିଦିନ ସଭା କାର୍ଯ୍ୟ ଚାଲିଲା। ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତି ହେବାରୁ ସଭ୍ୟମାନଙ୍କ ପାଇଁ କଚେରୀ ଘରେ ପାନ ଭୋଜନର ବନ୍ଦୋବସ୍ତ ହେଉଥିଲା। ପଟ୍ଟନାୟକଙ୍କୁ ମା ସାନ୍ତାଣୀ ନୂଆ ଜମିଦାରଙ୍କ ସମ୍ପର୍କରେ କ'ଣ କହିଥିଲେ? ପଟ୍ଟନାୟକଙ୍କୁ ମା ସାନ୍ତାଣୀ ନୂଆ ଜମିଦାରଙ୍କ ସମ୍ପର୍କରେ କହିଥିଲେ, ନିଜେ ମୂର୍ଖ, କିଛି ବୁଝିପାର ନାହିଁ। ମୁଲକରେ ଚୋର ରୁଣ୍ଡ, ଟିକିଏ ଧର୍ମଭାବ ଭଲ ଥାଆନ୍ତା। ଏ ଘରେ ପୁଣି ମଦ ମାଂସ। ରାଧେକୃଷ୍ଣ ରାଧେକୃଷ୍ଣ। ପଟ୍ଟନାୟକ ତୁମେ ଅଲକ ହେଇଯାଏ, ଏକଥା ମା ସାନ୍ତାଣୀ କହିଥିଲେ। ହରିବୋଲ ବାବୁ ଉଭୟ ସଭା ଜମିଦାର କାର୍ଯ୍ୟ କିପରି ତୁଲାଉଥିଲେ? ହରିବୋଲ ବାବୁ ଉଭୟ ସଭା ଜମିଦାର କାର୍ଯ୍ୟ ନିର୍ଭୟରେ ତୁଲାଉଥିଲେ। ଏଣିକି ସୁନ୍ଦର କାର୍ଯ୍ୟ ସାଙ୍ଗକୁ ଟଙ୍କାର ଅଭାବ ନଥିଲା। ବାଧା ଦେବାକୁ କେହି ନଥିଲେ।
ଅମଲା ପ୍ରଧାନମାନଙ୍କ ପ୍ରତି ସଫା ହୁକୁମ ଟାଙ୍କ ଦାଖଲ କୌଣସି ଉପରେ ଖର୍ଚ୍ଚ କରି ସେ ଉଭୟ ସଭା ଓ ଜମିଦାରୀ କାର୍ଯ୍ୟ ତୁଲାଉଥିଲେ। ମା ଶାନ୍ତିନୀଙ୍କ ଦିନ କିପରି କଟୁଥିଲା? ମା ଶାନ୍ତିନୀ ଘରୁ ବାହାରି ଉଆସ ଆଗରେ ଥିବା ରାଧାକୃଷ୍ଣ ମନ୍ଦିରରେ ରହିଥିଲେ। ପ୍ରତିଦିନ ସନ୍ଧ୍ୟା ସମୟରେ ବକତେ ଠାକୁର ପ୍ରସାଦ ହବିଷ ଅନ୍ନ ଖାଉଥିଲେ। ପ୍ରତିଦିନ ସନ୍ଧ୍ୟା ଠାରୁ ରାତି ଅଧା ଯାଏ ଭାଗବତ ପାଠ ହୁଏ। ମା ଶାନ୍ତିନୀ ଦିନଯାକ ଠାକୁର ଆଗରେ ଆଖି ବୁଜି ବସି ମାଳା ଗଡ଼ାଉଥାନ୍ତି। ନେକ୍ସଟ ଦେଇଛି ଦେଶୀ କନ୍ୟାଙ୍କ ସମ୍ପର୍କରେ ରାଜୀବ ଲୋଚନ ପଟ୍ଟନାୟକଙ୍କୁ କ'ଣ କହିଥିଲେ? ଦେଶୀ କନ୍ୟାଙ୍କ ସମ୍ପର୍କରେ ରାଜୀବ ଲୋଚନ ପଟ୍ଟନାୟକଙ୍କୁ କହିଥିଲେ, ଦେଶୀ କନ୍ୟା ଗୁଡ଼ାକ ଅଶିକ୍ଷିତ, କୁସଂସ୍କାରୀ, ଅସଭ୍ୟତାରେ ବୁଲୁଛନ୍ତି, ଲୁଗା ଖଣ୍ଡେ ପିନ୍ଧି ଜାଣନ୍ତି ନାହିଁ, ଅଧଲଙ୍ଗଳା ହୋଇଥାନ୍ତି, ମୁହଁ ଢାଙ୍ଗି ମୂଷା ପରି ଗାତରେ ଲୁଚିଥାନ୍ତି। ବରଯାତ୍ରୀ ରୋଶନ ସମ୍ପର୍କରେ ନୂଆ ଜମିଦାର ପଟ୍ଟନାୟକଙ୍କୁ କି ଉତ୍ତର ଦେଇଥିଲେ? ପଟ୍ଟନାୟକ ବରଯାତ୍ରୀ ରୋଶନ କଥା କହିବାର ନୂଆ ଜମିଦାର କହିଲେ, ପରି ଅଶିକ୍ଷିତ ଲୋକେ କେତେ ଜମିଦାର ଘର ବୁଡ଼େଇଲେଣି। ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରାଜୀ ଅଫିସିଆଲ ଚିଠି ଯାଇଛି, ସେଠାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ। ଖଦିରପୁର ଗାର୍ଡନ ରିଚ୍ରେ ବିବାହର ବସ୍ତୁ କିପରି ହୋଇଥିଲା? ଖଦିରପୁର ଗାର୍ଡନ ରିଚ୍ରେ ଆମର ଗୋଟିଏ ବଡ଼ ଦୋତାଲା ଘରେ ଝାଡ଼ ଲଣ୍ଠନ ଦେବାଲଗିରି 100 ଖଣ୍ଡ ଦିନ ଆଲୁଅ ପରି ଜଳୁଥିଲା। ତଳେ ଗାଲିଚା 17 ଇଞ୍ଚ ବିଛଣା ପଡ଼ିଥିଲା। ରାତିରେ ଦୁଇ ତରଫା କ୍ଷମତା ନାଚ ହେଉଥିଲା। ଖିଆନ୍ତା ପିଅନ୍ତା ଚାଲିଥିଲା। ଆଖପାଖ ବଜାର ଲୋକ ଜାଣିଥିଲେ ଓଡ଼ିଶାର ଗୋଟିଏ ରାଜାପୁଅର ବିବାହଘର। କେଉଁ କଥାରେ କନ୍ୟାର ବାପା ମା କିଛି କରିପାରୁନଥିଲେ? କନ୍ୟାଟିକୁ ଦେଖିଲା ପରି ଜମିଦାର ବାବୁ ବିମୋହିତ ହୋଇଥିଲେ। 4 ଦିନ ହେଲା ବର କନ୍ୟା ମଧ୍ୟରେ ପୂର୍ବାଳାପ ଅର୍ଥାତ୍ କୋର୍ଟସିପ୍ ଚାଲିଛି। ବଗି ଚଢ଼ି କେତେ ଜାଗା ବୁଲି ଆସିଲେଣି। କନ୍ୟା ବାପା ମାଆଙ୍କୁ ଏହା ଭଲ ଲାଗୁନଥିଲେ ବି ସେ କିଛି କରିପାରୁନଥିଲେ। କାଳେ ଜମିଦାର ପୁଅଟା ହାତରୁ ଖସିଯିବ ସେଇ ଡରରେ ସେ କିଛି କହିପାରୁନଥିଲେ। ନେକ୍ସଟ ଦେଇଛି କନ୍ୟାର ବାପା ମାଆଙ୍କ ସମ୍ପର୍କରେ ଲେଖକ କି ପରିଚୟ ପାଇଥିଲେ? କନ୍ୟାର ବାପା ମକ୍ରା ମାଲିକ। ସେ ଆସାମ ଚା ବଗିଚାରେ ଜଣେ ମ୍ୟାନେଜରଙ୍କ ପାଖରେ ବୁବୁର୍ଚି ଓ ତାପରେ ପଦୋନ୍ନତି ପାଇ ଖାନସମା ହୋଇଥିଲେ। ସେଇ ବଗିଚାରେ 30-40 ବର୍ଷ ହେଲା ସାହେବଙ୍କ ପାଖରେ ରହିଥିଲା। ଗ୍ରାମ, ଘର, ଜାତି, କୁଳ କିଛି ନାହିଁ। ସେଠାରେ ଗୋଟେ କୁଲିଆଣକୁ ବିବାହ କରିଥିଲା ଏବଂ ତାଙ୍କର କନ୍ୟା ହେଉଛି ଜମିଦାରଙ୍କ ପତ୍ନୀ। କନ୍ୟାଟିର ପାଠପଢ଼ା ସମ୍ପର୍କରେ କ'ଣ କୁହାଯାଇଛି? ଚା ବଗିଚା ପାଖରେ ଗୋଟିଏ ସ୍କିଟ୍ସ ବେପ୍ଟିଷ୍ଟ ଅଫେନ୍ ବାଳିକା ସ୍କୁଲ ଥିଲା ଏବଂ ସେହି ସ୍କୁଲରେ ନୟନତାରା ଦୁଃଖପାସରା ପାଠ ପଢ଼ିଥିଲେ। ସ୍କୁଲରେ ସେ ଇଂରାଜୀରେ କଥାବାର୍ତ୍ତା କହି ଶିଖିଛି, ପୂଜାବୁଣା ଶିଖିଛି, ନାଚ ଗୀତ ମଧ୍ୟ ଶିଖିଛି। ସ୍କୁଲରେ ପାଠ ପଢ଼ିବାରୁ ଖୁବ୍ ସ୍ୱାଧୀନ ଓ ପୁରୁଷମାନଙ୍କୁ ସେ ଖାତିର କରେ ନାହିଁ। ମ୍ୟାନେଜର ହରିବୋଲ ବାବୁ ଖର୍ଚ୍ଚ ଟଙ୍କାର ହିସାବ ଦେଇ ପାରିନଥିଲେ କାହିଁକି? ମ୍ୟାନେଜର ହରିବୋଲ ବାବୁଙ୍କ ହାତରେ ରହିଥିଲା ତହବିଲ। ନାନା କାର୍ଯ୍ୟରେ ବ୍ୟସ୍ତ ଜମିଦାରଙ୍କ ସ୍ୱାସ୍ଥ୍ୟ ନିମନ୍ତେ ସଭ୍ୟ ଦେଶ ନିୟମ ଅନୁସାରେ ମାତ୍ର କିଛି ବଳି ପଡ଼ିବାରୁ ଖର୍ଚ୍ଚ ଟଙ୍କାର ହିସାବ ରଖିବାକୁ ବେଳ ପାଇନଥିଲେ, ତେଣୁ ସେ ହିସାବ ଦେଇପାରିନଥିଲେ। ଶାଶୁ ବୋହୂଙ୍କର ପ୍ରଥମ ଦେଖା କିପରି ହୋଇଥିଲା? ବୋହୂ ଆସିଲା ବେଳକୁ ଶାଶୁ ଠାକୁରଙ୍କ ଆଗରେ ମାଟି ହାତରେ ଧରି ଆଖି ବୁଜି ହରେକୃଷ୍ଣ ନାମ ଜପୁଥିଲା। ସେହି ସମୟରେ ବୋହୂ ଦେଖା କରିବାକୁ ଆସିଥିଲେ। ବୋହୂ ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ଶାଶୁ ଚମକି ପଡ଼ି ଠିଆ ହୋଇଗଲେ। ବୋହୂ ଟିକିଏ ହସି ହସି ଓ ଆମର ପ୍ରିୟ ଶାଶୁ କହି ନମସ୍କାର କଲା ବେଳକୁ ଶାଶୁ ପାଟି କରି ଉଠିଲେ, ଛୁନା ବୋଲି କହିଥିଲେ। ମିସେସ୍ ମହାପାତ୍ରଙ୍କ କେଉଁ କଥାରେ ଦାସୀ ପଦୀ ଏକମୁହାଁ ହୋଇ ଚାଲିଯାଇଥିଲା? ମିସେସ୍ ମହାପାତ୍ର ବୁବୁର୍ଚିଖାନା ତଦାରଖ କରିବାକୁ ଯାଇଥିଲେ। ସେହି ସମୟରେ ଦାସୀ ପଦୀ ଗୋବର କନାରେ ଚୁଲି ଲିପୁଥିଲା। ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ସେ ଚମକି ପଡ଼ି ପାଟି କରିଥିଲା, ଆଲୋ ମୋ ମା ଲୋ, ଆଲୋ ମୋ ମା ଲୋ, ଆଲୋ ମୋ ବାପା ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ, ହାଣ୍ଡିଶାଳ ମରି ହୋଇଗଲା ଲୋ। କନା ଖଣ୍ଡ ଫୋପାଡ଼ି ଦେଇ ଏକମୁହାଁ ହୋଇ ଚାଲିଯାଇଥିଲା। ଆଉ ଉଆସରେ ତାକୁ କେବେ କେହି ଦେଖିନାହିଁ। ମିସେସ୍ ମହାପାତ୍ର ବୁବୁର୍ଚିଖାନାରେ କ'ଣ ସବୁ କରିଥିଲେ? ମିସେସ୍ ମହାପାତ୍ର ବୁବୁର୍ଚିଖାନାରେ ଗୋବର ଲିପାକୁ ଦେଖି ଏକାବେଳକେ ଈର୍ଷିଆ ଲାଭେଣ୍ଡର ଦେହଯାକ ଢାଳି ହୋଇଯାଇଥାନ୍ତି। ବାବୁ କହିଲେ, ସେ ଘରେ ରୋଷେଇ ହେଲେ ଲେଡିଙ୍କୁ ଖାନା ରୁଚିବ ନାହିଁ, ବାନ୍ତି କରି ପକାଇବେ। ତେଣୁ 4 ବୋତଲ ଫିନାଇଲ୍ ଘର ସାରା ଢଳା ଯାଇଥିଲା।